ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଆମର ବଢ଼ି ପ୍ରସ୍ତୁତ କରାଯିବ, ବଢ଼ି ଆମର ତିଆରି କରାଯିବ। ସେଥିଲାଗି ମା ଦେଖନ୍ତୁ କେମିତି ଆମର ବିରି ଧୋଉଛନ୍ତି। ଦେଖନ୍ତୁ, ମା ବଢ଼ିଆ ବିରି ଧୋଇ ଧୁଅନ୍ତି। ସେ ଗୋଟିଏ ଚୋପା ବି ବିରିରେ ରଖନ୍ତିନି, ପୁରା ଧଳା କରନ୍ତି। ଦେଖନ୍ତୁ ମା କେମିତି ବିରି ଧୋଉଛନ୍ତି। ଏବେ ରାତିରେ କଖାରୁ କରାଗଲା। କଖାରୁ କରା ହେଇକି ରାତିରେ ରଖା, ସକାଳକୁ ବଢ଼ି କରାଯିବ। ଦେଖନ୍ତୁ, କଖାରୁ କରା ସରିଲା। ଏବେ ସକାଳେ କୋରା ହେଇଥିବା କଖାରୁ ଆଉ ଆମ୍ବ କଷିଆ ଅଦା କେମିତି ବିରିରେ ଫେଣ୍ଟା ହେଉଛି ଦେଖନ୍ତୁ। ବିରିରେ ଭଲ ଭାବରେ ଗୋଳେଇ ସାରିକି ଏବେ ମେସିନରେ, ଗ୍ରାଇଣ୍ଡରରେ ବିରି ପେଶା ସରିଛି। ଏବେ ଆମର ବିରି ମେସିନରେ ଆଉ ଆଉ ଟିକେ ଫେଣଟା ଭଲ ଉଠିବା ପାଇଁ ଆଉ ଥରେ ମେସିନରେ କେମିତି ପକାଯାଉଛି ଦେଖନ୍ତୁ। ଦେଖନ୍ତୁ ମେସିନରେ କେମିତି ବିରି ପକା ହେଇଛି। ଦେଖନ୍ତୁ ବିରି ପେଶେଇ ମେସିନରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ହେଇ ଆସିଲାଣି, ଆଉ ଅଳ୍ପ ସମୟ। ଦେଖନ୍ତୁ ବିରିର ଫେଣ ଭଲ ଉଠିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାପରେ ମା ଶିଳରେ ବିରି ଫେଣେଇଲେ। ଦେଖନ୍ତୁ, ଏ ମୋ ଶାଶୁ ମା। ମା ବଢ଼ିଆ ବିରି ଫେଣୁଅନ୍ତି, ଭଲ ସୁନ୍ଦର ବଢ଼ି କରନ୍ତି। ଏ ଦେଖନ୍ତୁ ମୋ ବଡ଼ ଶାଶୁ। ଏବେ ବଡ଼ ମା ରଖାଯାଇଥିବା ଆଗରୁ ଗୁଣ୍ଡ କରିକି ଜିରା, ଜୁଆଣି, ମେଥି, ତେଜପତ୍ର, ଶୁଖିଲା ଲଙ୍କା ଗୁଣ୍ଡ ପକାହେଲା, ଲୁଣ ପକାହେବ। ଏବେ ଖସା ପକାଯିବ। ଦେଖନ୍ତୁ ଖସା କେମିତି ପକାଉଛନ୍ତି। ଆଜି ଆମର ଖସା ବଢ଼ି ତିଆରି କରାହେଉଛି। ଖସା ଏବେ ପକାହେଲା। ଦେଖନ୍ତୁ, ଖସା ପକା ହେଇ ଭଲ ଭାବେ ଫେଣ୍ଟା ହେଲା। ଏବେ ବାଡ଼ିରେ ଖରା ପଡ଼ିଥିବାରୁ ଦେଖନ୍ତୁ କେମିତି ବଡ଼ ମା ବଢ଼ି ତିଆରି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବଢ଼ି। କମେଣ୍ଟରେ କହିବେ କାହାର ବଢ଼ି ଦରକାର। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ କାହାର ବଢ଼ି ଦରକାର। ଦେଖନ୍ତୁ ଖସା ବଢ଼ି କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ ଫାଇନାଲି ବଢ଼ି ତିଆରି ସରିଗଲା। ଏବେ ଦେଖନ୍ତୁ ଖରାରେ କେମିତି ଶୁଖାଯାଇଛି। ଦେଖନ୍ତୁ ଖସା ବଢ଼ି କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ନିହାତି କହିବେ।